କେରଳରେ ପ୍ରଥମ ଅଣହଲାଲ ରେଷ୍ଟୁରାଣ୍ଟ ଖୋଲିଥିବା ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଦ୍ୱିତୀୟ ବ୍ରାଞ୍ଚ ଖୋଲିବା ବିରୁଦ୍ଧରେ ଜିହାଦୀମାନେ ଦେଉଥିଲେ ଧମକ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଥମ ଅଣହଲାଲ ରେଷ୍ଟୁରାଣ୍ଟ ଖୋଲିଥିବା ମହିଳା ତୁଷାର ଅଜିତଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ତାଙ୍କର ଏହି ଅଣହଲାଲ ରେଷ୍ଟୁରାଣ୍ଟ ନନ୍ଦୁସ୍ କିଚେନ୍ ନାମରେ ଆରମ୍ଭ କରିଥିଲେ ଓ ଏଥିରେ କେବଳ ଅଣହଲାଲ ଭୋଜନ ହିଁ ପରଷା ଯାଇଥାଏ। ଏହି ରେଷ୍ଟୁରାଣ୍ଟର ଉଦ୍ଘାଟନ ବେଳେ ସେ ବାହାରେ ଏକ ବ୍ୟାନର ଲଗାଇଥିଲେ ଯେଉଁଥିରେ ଲେଖାଯାଇଥିଲା, ନନ୍ ହଲାଲ ହଲାଲ ବକ୍ଷଣମ ନିଷିଦ୍ଧମ, ଅର୍ଥାତ୍ ହଲାଲ ଭୋଜନ ଏଠାରେ ପ୍ରତିବନ୍ଧିତ ରହିଛି। ସେ ସମୟରେ ଅନେକ ମୁସଲମାନ ଅଣହଲାଲ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ଆପତ୍ତି ବ୍ୟକ୍ତ କରିଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଥମ ଅଣହଲାଲ ରେଷ୍ଟୁରାଣ୍ଟ ଖୋଲିବା ପରେ ସେ ଏହାର ଦ୍ୱିତୀୟ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଥିଲେ। ଏହାକୁ ନେଇ ଇସଲାମବାଦୀମାନେ ତାଙ୍କୁ ନିରନ୍ତର ଧମକ ଦେଉଥିଲେ। ତାଙ୍କ ରେଷ୍ଟୁରାଣ୍ଟ ବାହାରେ ଅଣହଲାଲ ଭୋଜନ ସମ୍ପର୍କିତ ବୋର୍ଡ ଲଗାଇବାକୁ ନେଇ ମଧ୍ୟ ଇସଲାମୀ ଶକ୍ତିମାନେ ଧମକ ଦେଉଥିଲେ। ଆକ୍ରମଣର ଶିକାର ହେବା ପରେ ସେ ଫେସବୁକ୍ ଲାଇଭ୍ କରିଥିଲେ ଓ ଏଥିରେ କହିଥିଲେ ଯେ ତାଙ୍କର ରେଷ୍ଟୁରାଣ୍ଟରେ ଅଣହଲାଲ ଖାଇବା ପରଶିବା ଓ ଏ ସମ୍ପର୍କରେ ବାହାରେ ବୋର୍ଡ ଲଗାଇବାକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କେ ସୁରେନ୍ଦ୍ରନ ଏହି ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କରିବା ସହ ଏହାକୁ ତାଲିବାନୀ କାର୍ଯ୍ୟ ସହ ତୁଳନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଶ୍ରୀମତୀ ତୁଷାର ଅଜିତଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଆମେ କଡ଼ା ନିନ୍ଦା କରୁଛୁ। ହଲାଲ ହୋଟେଲ ପାଇଁ ନ ମାନିବା କାରଣରୁ ମୁସଲିମ କଟ୍ଟରପନ୍ଥୀମାନଙ୍କର ଏକ ସମୂହ ଏହି ମହିଳା ଉଦ୍ୟମୀଙ୍କ ଉପରେ ବର୍ବରତାର ସହ ଆକ୍ରମଣ କରିଛନ୍ତି। କକ୍କାନାଡ଼ାରେ ଯାହା ହେଲା ତାହା ତାଲିବାନୀ କାର୍ଯ୍ୟଠାରୁ ବି କମ୍ ନୁହେଁ। ମୁଁ କେରଳ ଲୋକମାନଙ୍କୁ ହଲାଲର ବହିଷ୍କାର କରିବାକୁ ଅପିଲ କରୁଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏର୍ଣ୍ଣାକୁଲମର ଏହି ରେଷ୍ଟୁରାଣ୍ଟକୁ ଗତ ଜାନୁଆରୀ ମାସରେ ତୁଷାରା ଆରମ୍ଭ କରିଥିଲେ। ଯେତେବେଳେ ସେ ଏହାକୁ ଆରମ୍ଭ କରିଥିଲେ ସେତେବେଳେ ଅନେକ ମୁସଲମାନ ଏହାକୁ ବିରୋଧ କରୁଥିଲେ। ସମସ୍ତଙ୍କ କଥା ଶୁଣିବା ପରେ ମଧ୍ୟ ତାଙ୍କର ନିଷ୍ପତ୍ତିରେ ଅଟଳ ରହିଥିଲେ। ସେ କହିଥିଲେ ଯେ ଯେତେବେଳେ ମଧ୍ୟ କୌଣସି ହିନ୍ଦୁ ବିଜନେସ୍ ଆରମ୍ଭ କରେ ସେତେବେଳେ ମୁସଲମାନମାନେ ନିଶ୍ଚୟ ହସ୍ତକ୍ଷେପ କରିଥାନ୍ତି। ଏର୍ଣ୍ଣାକୁଲମର ସମସ୍ତ ଗ୍ରାହକ ବିନା କୌଣସି ଆପତ୍ତିରେ ଏଠାରେ ଭୋଜନ କରନ୍ତି। ଏହି ଆଧାରରେ ସେ କହନ୍ତି ଯେ ଯାହାକୁ ମଧ୍ୟ ମୋର ଅଣହଲାଲ କନସେପ୍ଟ ଉପରେ ଆପତ୍ତି ନାହିଁ ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଯାହାଙ୍କୁ ଏହାକୁ ନେଇ ସମସ୍ୟା ରହିଛି ସେମାନଙ୍କ ନିକଟରେ ଏଠାକୁ ନ ଆସିବାର ବିକଳ୍ପ ଖୋଲା ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।